ର ଏକ୍ଜାମ ଡେଟ୍ ଆସି ସାରିଛି, ଆପଣମାନେ ସମସ୍ତେ ଜାଣି ସାରିଥିବେ ଏବଂ ଏହା ପୂର୍ବରୁ ମଧ୍ୟ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ତ ଏହି ଭିଡ଼ିଓରେ ଜାଣିବା ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ଆସିବ ଏବଂ ଆପଣଙ୍କର ସିଲାବସ୍ କ'ଣ ରହିଛି। ଆପଣମାନେ ଯଦି ଜିଡି, ଟିଡିଏନ୍, କ୍ଲର୍କ, ତାପରେ ନର୍ସିଂ ଆସିଷ୍ଟାଣ୍ଟ ଏହିସବୁ ପଦବୀରେ ଯଦି ଆପଣମାନେ ଫର୍ମ ଆପ୍ଲାଏ କରିଛନ୍ତି ତାହେଲେ ଆପଣଙ୍କର ସିଲାବସ୍ କ'ଣ ରହିଛି, ଆପଣଙ୍କର ସମୟ କ'ଣ ରହିଛି, ନେଗେଟିଭ୍ ମାର୍କିଂ ଅଛି ନା ନାହିଁ, ଫୁଲ୍ ଡିଟେଲ୍ସରେ ଜାଣିବା। ତା ସହିତ ଆପଣମାନେ ଯେଉଁ ଏକ୍ଜାମ ଦେବାକୁ ଯିବେ କ'ଣ କ'ଣ ସବୁ ଡକୁମେଣ୍ଟ ନେଇକି ଯିବେ ଏବଂ ତାପରେ ଜାଣିବା ଆପଣଙ୍କର ଯେଉଁ ଫିଜିକାଲ୍ ରହିଛି, ଫିଜିକାଲ୍ରେ କ'ଣ କ'ଣ ସବୁ ଇଭେଣ୍ଟ ରହିଛି ଏବଂ ଯେଉଁ ଇଭେଣ୍ଟ ରହିଛି ଆପଣଙ୍କର ରନିଂ ଏବଂ ଆପଣଙ୍କର ପୁଲ୍ଅପ୍ସ। ତ କେତେ ମାର୍କର ଆପଣଙ୍କର ଫିଜିକାଲ୍ ହେବ ଏବଂ କେତେ ମାର୍କ ଆଣିଲେ ଆପଣଙ୍କର ଚାକିରି ପାଇବାର ସମ୍ଭାବନା ଅଛି, ସବୁକିଛି ଫୁଲ୍ ଡିଟେଲ୍ସରେ ଜାଣିବା। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଏବଂ ମୁଁ ଯେଉଁ ଭିଡ଼ିଓ ଆଣିଥାଏ ତ ଯେଉଁ ଉପରେ ମୋର ନଲେଜ୍ ନଥାଏ ମୁଁ ସେ ଉପରେ ଭିଡ଼ିଓ ଆଣିନଥାଏ ଏବଂ ମୁଁ ଯେଉଁ ଭିଡ଼ିଓ ଆଣିଥାଏ ଟିକେ ଲେଟ୍ ହୋଇଥାଏ ଭିଡ଼ିଓ ଆଣିବାରେ, କିନ୍ତୁ ମୁଁ ସଠିକ୍ ଇନଫର୍ମେସନ୍ ଦେବାକୁ ଚେଷ୍ଟା କରିଥାଏ। ତ ସେଥିପାଇଁ ନିହାତି ଭାବରେ ଆପଣମାନେ ଆମ ଏହି ଚ୍ୟାନେଲରେ ଯୋଡ଼ି ହୋଇକି ଥାଆନ୍ତୁ, ଆଗକୁ ମଧ୍ୟ ଏମିତି ବହୁତ ସାରା ଲେଟେଷ୍ଟ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଇଣ୍ଡିଆନ୍ ଆର୍ମି ବା ଅଗ୍ନିବୀରରେ ଯେଉଁ ଏକ୍ଜାମ୍ ହେବ ଆପଣମାନେ ସମସ୍ତେ ଜାଣିସାରିଥିବେ ଯେ ଏଇଟା ଅନଲାଇନ୍ ମାଧ୍ୟମରେ ଏକ୍ଜାମ୍ ହେବ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଅଫିସିଆଲି ଗୋଟେ ସେଡ୍ୟୁଲ୍ ଜାରି କରି ଦିଆଯାଇଛି ଇଣ୍ଡିଆନ୍ ଆର୍ମି ତରଫରୁ। ତ ଏଇଥିରେ ଯେଉଁ ସେଡ୍ୟୁଲ୍ ରହିଛି ଏହି ଅନୁସାରେ ଆପଣଙ୍କର ଏକ୍ଜାମ୍ ହେବ। ଏଇଠି ଦେଖିପାରୁଥିବେ ଅଗ୍ନିବୀର ଜିଡିରେ ଯଦି ଆପଣମାନେ ଫର୍ମ ଆପ୍ଲାଏ କରିଛନ୍ତି ତାହେଲେ ଆପଣଙ୍କର ଯେଉଁ ଏକ୍ଜାମ୍ ଡେଟ୍ ରହିଛି 30 ଜୁନ୍ 2025ରୁ ଆପଣଙ୍କର 3 ଜୁଲାଇ 2025 ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ହେବ। ତାପରେ ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ 10th ପାସ୍ରେ ଯଦି ଆପଣମାନେ ଫର୍ମ ଆପ୍ଲାଏ କରିଛନ୍ତି ତାହେଲେ ଏକ୍ଜାମ୍ ଡେଟ୍ ଦେଖିପାରୁଥିବେ 3 ଜୁଲାଇରୁ ଆପଣଙ୍କର 4 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ରହିବ। ତାପରେ ଅଗ୍ନିବୀର ଟେକ୍ନିକାଲ୍ 4 ଜୁଲାଇ 2025, ତାପରେ ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ 8 ପାସ୍ 7 ଜୁଲାଇ 2025, ତାପରେ ଏଇଠି ଦେଖିପାରୁଥିବେ ଅଗ୍ନିବୀର ଜିଡି ଓମେନ୍ ମିଲିଟାରୀ ପୋଲିସ ତ 7 ଜୁଲାଇ 2025, ସୋଲଜର ଟେକ୍ନିକାଲ୍ ନର୍ସିଂ ଆସିଷ୍ଟାଣ୍ଟ 8 ଜୁଲାଇ 2025। ଏହି ହିସାବରେ ଆପଣଙ୍କର ଏକ୍ଜାମ୍ ହେବ। ଆପଣମାନେ ଫୁଲ୍ ଡିଟେଲ୍ସରେ ସବୁ ଦେଖିପାରିବେ ଏବଂ ଏଇଥିରେ ଯେଉଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, ଯାହାର ବି ଏକ୍ଜାମ୍ ଥିବ ତ 14 ଦିନ ପୂର୍ବରୁ ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼ ଚେକ୍ କରିପାରିବେ। ଆପଣମାନେ ଦେଖିପାରୁଥିବେ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ଆସିବ 14 ଦିନ ପୂର୍ବରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ଯେବେ ଏକ୍ଜାମ୍ ଥିବ ତାର 14 ଦିନ ପୂର୍ବରୁ ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼ ଚେକ୍ କରିପାରିବେ। ତ ଯାହାର ବି 30 ଜୁନ୍ରେ ଆପଣଙ୍କର ଯଦି ଏକ୍ଜାମ୍ ଅଛି ତ ଆଜି ଯେଉଁଟାକି 16 ତାରିଖରେ ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼ ଚେକ୍ କରିବା। ଇମ୍ପୋର୍ଟାଣ୍ଟ ପଏଣ୍ଟ ବିଷୟରେ ଆପଣମାନେ ନିହାତି ଭାବରେ ଜାଣିବା ଦରକାର। ଏଇଠି ଆପଣମାନେ ଦେଖିପାରୁଥିବେ ପ୍ରଥମେ ନିଜର ଆଡ଼ମିଟ୍ କାର୍ଡ଼କୁ କଲର୍ ପ୍ରିଣ୍ଟରେ ଆପଣମାନେ କାଢ଼ିବେ, ତାପରେ ସେଇଠି ଚେକ୍ କରିବେ ଯେ ଏକ୍ଜାମ୍ ଡେଟ୍ କେବେ ଅଛି ଏବଂ ରିପୋର୍ଟିଂ ଟାଇମ୍ କେତେଟାରେ ଅଛି। ରିପୋର୍ଟିଂ ଟାଇମ୍ ଯେତେଟା ଥିବ ଆପଣମାନେ ସବୁବେଳେ ଚେଷ୍ଟା କରିବେ 1 ଘଣ୍ଟା ପୂର୍ବରୁ ଏକ୍ଜାମ୍ ସେଣ୍ଟରକୁ ପହଞ୍ଚିବା ପାଇଁ ଆପଣମାନେ ଚେଷ୍ଟା କରିବେ। ତା ସହିତ ଏଇଠି ଆପଣମାନେ ଦେଖିପାରୁଥିବେ ସାଙ୍ଗରେ ଗୋଟେ ଆଇଡେଣ୍ଟି ପ୍ରୁଫ୍ ଆଧାର କାର୍ଡ଼ ନେଇକି ଯିବାକୁ ପଡ଼ିବ ଏବଂ ଗେଟ୍ରେ ଆପଣଙ୍କର ଆଧାର କାର୍ଡ଼ ଆଡ଼ମିଟ୍ କାର୍ଡ଼ ଚେକ୍ ହେବ, ତାପରେ ଆପଣଙ୍କୁ ଗେଟ୍ରେ ଏଣ୍ଟ୍ରି ହେବ। ଗେଟ୍ରେ ଏଣ୍ଟ୍ରି ହେଲା ପରେ ଆପଣଙ୍କର ଯେଉଁ ଏକ୍ଜାମ୍ ହଲ୍ ଅଛି ସେଇଠିକି ଆପଣ ମାନେ ଏଣ୍ଟ୍ରି କରିବେ ଏବଂ ସେଇଠି ଆପଣଙ୍କର ବାୟୋମେଟ୍ରିକ୍ ହେବ। ବାୟୋମେଟ୍ରିକ୍ ହେଲା ପରେ ଆପଣମାନେ ନିଜ ସିଟ୍ରେ ବସି ପଡ଼ିବେ। ତାପରେ କିଛି ସମୟ ପରେ ଆପଣଙ୍କର ଏକ୍ଜାମ୍ ଆରମ୍ଭ ହୋଇଯିବ। ତ ଏକ୍ଜାମ୍ ଆରମ୍ଭ ଯେଉଁ ହେବ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଆସିବ ତ ଆପଣମାନେ ଦେଖିପାରୁଥିବେ 13ଟା ଲାଙ୍ଗୁଏଜରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଆପଣଙ୍କୁ ଯେଉଁଟା ପସନ୍ଦ ସେ ଲାଙ୍ଗୁଏଜ ଚଏସ୍ କରିକି ଆପଣମାନେ ଏକ୍ଜାମ୍ ଦେଇପାରିବେ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ ଆପଣ ଯଦି ଗୋଟେ କ୍ୱେଶ୍ଚନ୍କୁ ଆପଣମାନେ ସିଲେକ୍ଟ କରୁଛନ୍ତି, ଏଇଟା ଯେହେତୁ ଆପଣଙ୍କର MCQ ଆପଣମାନେ ଦେଖିପାରୁଥିବେ MCQ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ। ଆପଣମାନେ ଦେଖିପାରୁଥିବେ ତ ଯେଉଁ କ୍ୱେଶ୍ଚନ୍କୁ ଆପଣମାନେ ଠିକ୍ କରୁଛନ୍ତି ସେଇଥିରେ ଆପଣଙ୍କୁ ଫୁଲ୍ ମାର୍କ ମିଳିବ। ଯଦି ସେଇ କ୍ୱେଶ୍ଚନ୍କୁ ଆପଣମାନେ ଛାଡ଼ି ଦେଉଛନ୍ତି କୌଣସି ପ୍ରକାର ମାର୍କ ଦିଆଯିବନି ଏବଂ ଏହି ନୋଟିସ୍ରେ ନେଗେଟିଭ୍ ମାର୍କିଂକୁ ନେଇକି କୌଣସି ପ୍ରକାର ଦିଆହେଇନି। ତ ଆପଣମାନେ ଯେଉଁ ଏକ୍ଜାମ୍ ଦେବେ ତା ପୂର୍ବରୁ ଗୋଟେ ଇଣ୍ଟ୍ରୋଡକ୍ସନ୍ ଆସିବ, ସେଇଟାକୁ ଆପଣମାନେ ଭଲ ଭାବରେ ପଢ଼ିବେ। ଯଦି ନେଗେଟିଭ୍ ମାର୍କିଂ ଥିବ ସେହି ହିସାବରେ ଆପଣମାନେ କ୍ୱେଶ୍ଚନ୍କୁ କରିବେ ଏବଂ ଯଦି ନେଗେଟିଭ୍ ମାର୍କିଂ ନାହିଁ ତାହେଲେ ଆପଣମାନେ 50ଟା କ୍ୱେଶ୍ଚନ୍ରୁ 50ଟା ଆଟେମ୍ପ୍ଟ କରିକି ଆସିବେ। ଯଦି ନେଗେଟିଭ୍ ମାର୍କିଂ ଅଛି ଯେଉଁ କ୍ୱେଶ୍ଚନ୍ ଆସୁଥିବ ତାକୁ ହିଁ ଆପଣମାନେ ଆଟେମ୍ପ୍ଟ କରିବେ ଏବଂ ଯାହା ଆସୁନି ତାକୁ ଛାଡ଼ିଦେବେ। ତ ଏଇ ନୋଟିସ୍ରେ ଏଇଟା ହେଲା ଅଫିସିଆଲ୍ ନୋଟିସ୍, ଏଇ ନୋଟିସ୍ରେ କୌଣସି ପ୍ରକାର ନେଗେଟିଭ୍ ମାର୍କିଂକୁ ନେଇକି ଦିଆହେଇନି ଏବଂ ବହୁତ ପିଲାଙ୍କ ପ୍ରଶ୍ନ ଥିଲା ଯେ ନେଗେଟିଭ୍ ମାର୍କିଂ ଅଛି ନା ନାହିଁ। ମୁଁ ଭୁଲରେ ମଧ୍ୟ ୟା ପୂର୍ବ ଭିଡ଼ିଓରେ କହିଦେଇଥିଲି ଯେ ନେଗେଟିଭ୍ ମାର୍କିଂ ଅଛି, କିନ୍ତୁ ଏହି ନୋଟିଫିକେସନରେ କିଛି ବି ନେଗେଟିଭ୍ ମାର୍କିଂକୁ ନେଇକି ଦିଆହେଇନି ଏବଂ ୟା ପୂର୍ବରୁ ଯେଉଁ ରାଲି ବା ଆପଣଙ୍କର ଯେଉଁ ଏକ୍ଜାମ୍ ହୋଇଥିଲା ସବୁ ନେଗେଟିଭ୍ ମାର୍କିଂ ଥିଲା। ତ ଆପଣଙ୍କର ଯେଉଁ ଏକ୍ଜାମ୍ ହେବ ସେହି ସମୟରେ ଆପଣମାନେ ଇଣ୍ଟ୍ରୋଡକ୍ସନ୍ ସବୁ ପଢ଼ିବେ, ତାପରେ ଆପଣମାନେ କ୍ୱେଶ୍ଚନ୍ର ଆନ୍ସର୍ କରିବେ।
ଏଇଥିରେ ଯେଉଁ ଆପଣଙ୍କର କ୍ୱେଶ୍ଚିନ୍ ଆସିବ କେଉଁ ଟପିକ୍ରୁ କେତେ ମାର୍କ ଆସିବ ସେ ବିଷୟରେ ଜାଣିବା। ତ ଆପଣମାନେ ଦେଖିପାରୁଥିବେ, ଆପଣ ଯଦି ଜିଡି କିମ୍ବା ଆପଣ ଟେଷ୍ଟମ୍ୟାଟ୍ରେ ଏକ୍ଜାମ୍ ଦେବେ ତାହେଲେ ଆପଣମାନେ ଦେଖିପାରୁଥିବେ ଆପଣଙ୍କର ଟୋଟାଲ୍ ଉପରେ 50ଟା କ୍ୱେଶ୍ଚିନ୍ ଆସିବ। ଗୋଟେ କ୍ୱେଶ୍ଚିନ୍କୁ 2 ମାର୍କ, ଗୋଟେ ଘଣ୍ଟାର ଟାଇମିଂ ରହିବ। ଏବଂ ଏଇଠି ଆପଣମାନେ ଦେଖିପାରୁଥିବେ ଆପଣଙ୍କର ଜିକେରୁ 15ଟା କ୍ୱେଶ୍ଚିନ୍ ଆସିବ 30 ମାର୍କ। ତାପରେ ଆପଣଙ୍କର ଜେନେରାଲ୍ ସାଇନ୍ସରୁ 15ଟା କ୍ୱେଶ୍ଚିନ୍ ଆସିବ 30 ମାର୍କ, ଗୋଟେ କ୍ୱେଶ୍ଚିନ୍କୁ 2 ମାର୍କ। ଏବଂ ଯେଉଁ ଜେନେରାଲ୍ ସାଇନ୍ସ ରହିଛି କେମିଷ୍ଟ୍ରି, ବାୟୋଲୋଜି, ଫିଜିକ୍ସ, ତ ଏଇ 3ଟା ସବଜେକ୍ଟରୁ ଆପଣଙ୍କର 5 ମାର୍କ ଲେଖାଏଁ ଆପଣଙ୍କ କ୍ୱେଶ୍ଚିନ୍ ଆସିବ। 15ଟା କ୍ୱେଶ୍ଚିନ୍ ଆସିବ, 30 ମାର୍କର ଆପଣଙ୍କର ଜେନେରାଲ୍ ସାଇନ୍ସରୁ ଆସିବ। ତାପରେ ହେଉଛି ମ୍ୟାଥ୍ରୁ 15ଟା କ୍ୱେଶ୍ଚିନ୍ ଆସିବ 30 ମାର୍କ। ତାପରେ ଲଜିକାଲ୍ ରିଜନିଂରୁ 5ଟା କ୍ୱେଶ୍ଚିନ୍ ଆସିବ 10 ମାର୍କ। ଏହିପରି ହିସାବରେ ଟୋଟାଲ୍ ଉପରେ 50ଟା କ୍ୱେଶ୍ଚିନ୍ ଆସିବ। 100 ମାର୍କର ଏକ୍ଜାମ୍ ହେବ, ଗୋଟେ ଘଣ୍ଟା ଟାଇମିଂ ରହିଛି। ତାପରେ ଆପଣମାନେ ଯଦି ଟେକ୍ନିକାଲରେ ଏକ୍ଜାମ୍ ଦେବେ, ଏଇଠି ଆପଣମାନେ ଦେଖିପାରୁଥିବେ କେଉଁ ଟପିକ୍ରୁ କେତେ ମାର୍କ ଆସିବ। ତ ଏଇଥିରେ ଟୋଟାଲ୍ ଉପରେ ଆପଣଙ୍କର 50ଟା କ୍ୱେଶ୍ଚିନ୍ ଆସିବ, ଗୋଟେ କ୍ୱେଶ୍ଚିନ୍କୁ 4 ମାର୍କ ଏବଂ 200 ମାର୍କର ଆପଣଙ୍କର ଏକ୍ଜାମ୍ ହେବ। ଏଇଥିରେ ମଧ୍ୟ ଗୋଟେ ଘଣ୍ଟାର ଟାଇମିଂ ରହିଛି। ତ ଆପଣମାନେ ଦେଖିପାରୁଥିବେ ଜେନେରାଲ୍ ନଲେଜରୁ ଆପଣଙ୍କର 5ଟା କ୍ୱେଶ୍ଚିନ୍ ଆସିବ, ଗୋଟେ କ୍ୱେଶ୍ଚିନ୍କୁ 4 ମାର୍କ ଏବଂ ଜେନେରାଲ୍ ନଲେଜ ଯେଉଁ ଆପଣଙ୍କର ମାର୍କ ରହିଛି 20 ମାର୍କ। ଜେନେରାଲ୍ ସାଇନ୍ସରୁ ଆପଣଙ୍କର 5ଟା କ୍ୱେଶ୍ଚିନ୍ ଆସିବ 20 ମାର୍କ। ମ୍ୟାଥମେଟିକ୍ସରୁ 10ଟା କ୍ୱେଶ୍ଚିନ୍ ଆସିବ 40 ମାର୍କ। କମ୍ପ୍ୟୁଟର ସାଇନ୍ସରୁ 5ଟା କ୍ୱେଶ୍ଚିନ୍ ଆସିବ 20 ମାର୍କ। ଜେନେରାଲ୍ ଇଂଲିଶରୁ 25ଟା କ୍ୱେଶ୍ଚିନ୍ ଆସିବ 100 ମାର୍କ। ଟୋଟାଲ୍ ଉପରେ 200 ମାର୍କର ଆପଣଙ୍କର ଏକ୍ଜାମ୍ ହେବ। 50ଟା କ୍ୱେଶ୍ଚିନ୍ ଅଛି, ଗୋଟେ ଘଣ୍ଟାର ଟାଇମିଂ। ଏହି ସବୁ ଟପିକ୍ରୁ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ଆପଣମାନେ ଫୁଲ୍ ଡିଟେଲ୍ସ ଜାଣିସାରିଥିବେ। ଯଦି କୌଣସି ପ୍ରକାର ଡାଉଟ୍ ଅଛି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯେଉଁଥିରେ ମୁଁ ତା'ର ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଗକୁ ମଧ୍ୟ ଏମିତି ବହୁତ ସାରା ଲେଟେଷ୍ଟ ଇନଫର୍ମେସନ୍ ଆପଣମାନେ ଆମ ଏହି ଚ୍ୟାନେଲ୍ ତରଫରୁ ପାଇପାରିବେ।